ତେବେ ଆଜି ପିକେ ମ୍ୟୁଜିକ୍ ପାଇଁ ଗୋଟେ ବହୁତ ସୁନ୍ଦର ଗୀତ ଆମେ ରେକର୍ଡ କଲୁ। ସଞ୍ଜୟ ମହାରଣାଙ୍କର ଫାଇନ୍ ଟ୍ୟୁନ୍ ଇନ୍ ଷ୍ଟୁଡିଓରେ ଗୀତଟି ରେକର୍ଡ ହେଲା। ତେବେ ଗୀତଟିର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ପ୍ରଶାନ୍ତ କୁମାର, ଗୀତଟିକୁ ଲେଖିଛନ୍ତି ପିଙ୍କୁନ ଜେନା। ବହୁତ ସୁନ୍ଦର ଗୀତ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଯଦି ଭଲ ଲାଗିଲା ଗୀତଟିକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ପିକେ ମ୍ୟୁଜିକ୍ ଚ୍ୟାନେଲ୍ଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।